କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତା ମୋ ପୁଅ ବି ବହୁତ ଭଲ ଅଛି। ତା ଦେହ ଟିକେ ଭଲ ନାହିଁ, ତ ସେ ମେଡ଼ିସିନ ବି ଖାଉଛି। ତାକୁ ଥଣ୍ଡା ଜ୍ୱର ଏମିତି ହେଇଛି, କାଶ ବି ହେଉଛି। ସେଥିପାଇଁ ମୋ ପୁଅ ମୁହଁ ଶୁଖିଯାଇଛି। ତ ଆଜି ଗଣେଶ ପୂଜା, ସେଥିପାଇଁ ଆମର ଏଇଟା ଆଜି ମୋର ସେକେଣ୍ଡ ଟାଇମ୍ ବ୍ଲଗ୍ ଭିଡ଼ିଓ। ଆଉ ଏଇଠି ମୁଁ ଫୁଲ ଆଉ ଗଣେଶ ଠାକୁରଙ୍କର ଯେଉଁ ପ୍ରିୟ ଦୁବ ସେଇଟା ବି ନେଇ ଆସିଛି। ଆଉ ଏଇଠି ଠାକୁରଙ୍କ ପାଇଁକି ସବୁ ଫଳ, ଆଉ ଏବେ ତ ଫଳ ଗୁଡ଼ିକ ବହୁତ ରେଟ୍, ତ ସେଥିପାଇଁ କେବଳ ସେଉ ଆଉ କାକୁଡ଼ି, ନଡ଼ିଆ, ତା ସହିତ କଦଳୀ ଏମିତି କିଛି ଆଣିଛି, ବାସ୍ ଅଳ୍ପ। ଆଉ ଆଜି ମୋ ପୁଅର ଖଡ଼ି ଛୁଆଁ କରେଇବି ଗଣେଶ ପୂଜାରେ, ସେଥିପାଇଁ ତା ପାଇଁ ନୂଆ ସ୍ଲେଟ୍ ଆଉ ଖଡ଼ି ବି ନେଇ ଆସିଛି। ତ ସରସ୍ୱତୀ ପୂଜାରେ ତା'ର ଖଡ଼ି ଛୁଆଁ ହୁଏ, କିନ୍ତୁ ଆମର ସରସ୍ୱତୀ ପୂଜାରେ କିଛି ଅସୁବିଧା ପାଇଁ କରିପାରିନଥିଲି, ସେଥିପାଇଁ ଆଜି ହିଁ କରିଦେବି। ତ ତାପରେ ପାଖରୁ ସେ ପାଠ ପଢ଼ିବ। ତ ଶେଷରେ ସବୁ କିଛି ରେଡ଼ି କରିନେଲି, ଫୁଲ, ଭୋଗ ଏସବୁ। ଆଉ ପୁଅକୁ ଧରେଇ ଦେଲି ତା'ର ସ୍ଲେଟ୍, ସିଏ ଧରି ଧରି ଚାଲିଛି ତା'ର ସ୍ଲେଟ୍କୁ। ସେ ଚାଲିଛି ଆଗେ ଆଗେ, ତା ପଛେ ପଛେ ମୁଁ ଚାଲିଛି। ଆମେ ବି ପୂଜା କରିବା ପାଇଁ ଯିବା ଗୋଟେ ସ୍କୁଲକୁ। ସ୍କୁଲରେ ପିଲାମାନଙ୍କ ସହ ମିଶି ପୂଜା କଲେ ବହୁତ ଖୁସି ଲାଗିବ। ଆଉ ତାର ବି ସେଇଠି ଖଡ଼ି ଛୁଆଁ କରିଦେମି। ଦେଖିପାରୁଥିବେ ଆମର ଏଠି କେନାଲ ରାସ୍ତା, କାଦୁଅ ମାଦୁଅ ହେଇଛି, ତା ସହ କେନାଲରେ ପାଣି ଅଛି। ଆଉ ଗୋରୁ ଗାଈ ଛେଳି ସବୁ ବନ୍ଧା ହେଇଛନ୍ତି ରାସ୍ତାରେ ପାଖରେ, କେନାଲ ପାଖରେ। ତ ଏସବୁକୁ କାଦୁଅ ରାସ୍ତା, ଗୋରୁ ଗାଈ ଛେଳି ଏସବୁ ପାର କରି ଆମ ଗେଲୁ ଦୌଡ଼ିଛି, ବହୁତ ଜୋରରେ ଚାଲିଛି। ତା ଚାଲିବାଠୁ କେହି ଟିକେ ଚାଲିବା ଶିଖ, ସେ କେମିତି ଚାଲିଛି। ଆଉ ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ସ୍କୁଲରେ ଆସି ଦେଖେ ତ ନନା ଆସିନଥିଲେ। ଆଉ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି, ପେପର ଗୁଡ଼ି ଦେଇଛନ୍ତି ତାଙ୍କ ମୁହଁରେ। ଆଉ ଏପଟେ ବେଲୁନ୍ ଫେଲୁନ୍ ସବୁରେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ବକ୍ସ ଫକ୍ସ ଆଣି ରଖିଛନ୍ତି, ଗୀତ ଟିକେ ବଜେଇଛନ୍ତି, ପିଲାମାନେ ଟିକେ ଖୁସି ହେଉଛନ୍ତି। ଏପଟେ ଆସି ଦେଖେ ତ ପିଲାମାନେ, ସାର୍, ଦିଦି ଏମାନେ ସମସ୍ତେ ଆସି ପହଞ୍ଚି ଯାଇଥିଲେ। ଆଉ ଦିଦି ବସି ଯାଇଥିଲେ ନନାଙ୍କ ଜାଗାରେ, ନନା ଯେହେତୁ ଆସିନଥିଲେ, ତ ସେଥିପାଇଁ ନନାଙ୍କର ଆବସେଣ୍ଟଟାକୁ ଦିଦି ପୂରଣ କରୁଛନ୍ତି। ନଡ଼ିଆ ଗୁଡ଼ିକୁ ସବୁ ଭାଙ୍ଗିକି ଫାଳେ ଫାଳେ ରଖୁଛନ୍ତି, ଆଉ ଫାଳେ ଫାଳେ ପିଲାମାନଙ୍କୁ ଦେଇ ଦେଉଛନ୍ତି। ତ ତାର ଭିତରେ ମୁଁ ଯାଇ ଦିଦି ଆଉ ସାର୍ ମାନଙ୍କୁ ଟିକେ ମୁଣ୍ଡିଆ ମାରିନେଲି। ଦିଦି ଆଉ ଏପଟେ ଦିଦି ବସି ଯାଇଛନ୍ତି ସେଇ ଫାଳ ନଡ଼ିଆ ଗୁଡ଼ିକୁ ବନେଇବାରେ, କାଟିଦେଲେ ଟିକେ ଭୋଗଟା ଶୀଘ୍ର ହେଇଯିବ, ପିଲାମାନଙ୍କୁ ଟିକେ ବାଣ୍ଟିବାରେ ସୁବିଧା ହେବ। ସେଥିପାଇଁ ତ ମୁଁ ବି ଯାଇକି ତାଙ୍କୁ ଟିକେ ହେଲ୍ପ କରିନେଇଥିଲି। ତାପରେ ଟିକେ ଦେଖନ୍ତୁ ପିଲାମାନେ ସମସ୍ତେ ଜଗିକି ବସି ଯାଇଛନ୍ତି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ସେ ପୁରା ନାଚିବାରେ ବ୍ୟସ୍ତ ଅଛି, ବହୁତ ସୁନ୍ଦର ନାଚୁଛି ବି। ଆଉ ଏପଟେ ନନା ଆସିକି ତା ଭିତରେ ପହଞ୍ଚି ଗଲେଣି, ପୂଜାରେ ବସିଗଲେଣି, ପୂଜା ଆରମ୍ଭ କରିଦେଲେଣି। ଆମେ ବି ସବୁ ଆସି ବସିଗଲୁ ପୂଜା ପାଇଁ। ପୂଜା ହେଲା, ଭୋଗ ଲାଗିଲା ଠାକୁରଙ୍କ ପାଖରେ, ନଡ଼ିଆ କଦଳୀ ଏସବୁ ଭୋଗ ଲାଗିଲା। ନନା ପୂଜା ଷ୍ଟାର୍ଟ କଲେ, ସମସ୍ତେ ଯିଏ ଯେମିତି ଆସି ବସିଗଲେ। ତ ପୂଜା କରିସାରିଲା ପରେ ନନା ଆମକୁ ଡାକିଦେଲେ କି ତମ ପିଲାର ଖଡ଼ି ଛୁଆଁ କରାଇବ, ନେଇ ଆସ ଟିକେ ଜଲ୍ଦି ଜଲ୍ଦି, ମୋର ସେପଟେ ପୂଜା ଅଛି କହିଲେ। ତ ଆମେ ଯାଇ ନନାଙ୍କ ପାଖରେ ବସିଗଲୁ। ଆଉ ନନା ସ୍ଲେଟ୍ ନେଇକି, ଖଡ଼ି ନେଇକି ଟିକେ ପୂଜା କରିଦେଲେ, ଆଉ ଠାକୁରଙ୍କ ପାଦରେ ଟିକେ ଛୁଇଁ ଆଣିଲେ, ଆଉ ଧନର ହାତ ଧରିକି ଟିକେ ଓମ୍ ଲେଖା କରିନେଲେ। ଆଉ ସେପଟ ପାରିରେ ଟିକେ ଓମ୍ ନମୋ ଗଣେଶ ବୋଲି ଲେଖିଲେ, ଆଉ ତାକୁ ଉଚ୍ଚାରଣ କରିବାକୁ କହିଲେ। କିନ୍ତୁ ସେ ତ ଛୋଟ ପିଲା, ସେ ଏତେ କହିପାରୁନଥାଏ, ତ ସମସ୍ତେ ହସିଲେ। ଆଉ ନନା ବି ତାପରେ ଆମକୁ ସ୍ଲେଟ୍ଟାକୁ ପୂଜା କରିକି ଦେଇଦେଲେ। ତ ଆମେ ନେଇକି ଏପଟେ ତ ସବୁ ସରିଗଲା। ଏବେ ପିଲାମାନଙ୍କୁ ଡାକିଦେଲେ ପୁଷ୍ପାଞ୍ଜଳି ଦେବା ପାଇଁ। ପିଲାମାନେ ପୁଷ୍ପାଞ୍ଜଳି ଦେଲେ। ପିଲାମାନେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଦିଦି, ସାର୍ ଆଉ ଆମମାନଙ୍କୁ ଡାକିଦେଲେ ଦେବା ପାଇଁ। ତ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଲୁ, ଭେଟି ଦେଇ ନମସ୍କାର କରିନେଲୁ। ତାପରେ ନନା ବିଦାୟ ନେଇ ପଳେଇଗଲେ ଅନ୍ୟ ଜାଗାକୁ। ତ ତାପରେ ସେପଟେ ପିଲାମାନଙ୍କୁ ଭୋଗ ବାଣ୍ଟା ହେଇଗଲା। ସାର୍ ଆଉ ଦିଦିମାନେ ପିଲାମାନଙ୍କୁ ଭୋଗ ବାଣ୍ଟି ଦେଲେ। ପିଲାମାନେ ମନ ଖୁସିରେ ଭୋଗ ଖାଇଲେ। ସ୍କୁଲରେ ତ ସାଧାରଣ ଚୁଡ଼ା ଆଉ ତା ସହିତ ଫଳକୁ ସବୁ ମିଶାଇକି ଦିଅନ୍ତି, ତ ସେମିତି କିଛି ଭୋଗ ପିଲାମାନଙ୍କୁ ବାଣ୍ଟି ଦେଲେ। ପିଲାମାନେ ଭୋଗ ଖାଇସାରିଲା ପରେ ତ ତାପରେ ସାର୍ ଦିଦିମାନେ ଭୋଗ ଖାଇଲେ, ଆମେ ମା' ପୁଅ ବି ଆଣିକି ଭୋଗ ଖାଇଲୁ। ଭୋଗଟି ବହୁତ ଭଲ ଲାଗୁଥିଲା।
ଆଉ ସ୍କୁଲ ବେଳ କଥା ମନେ ପଡ଼ିଗଲା। ଆମେ ବି ଯେତେବେଳେ ପିଲା ହେଇଥିଲି, ମୁଁ ବି ଯେତେବେଳେ ପିଲା ହେଇଥିଲି ସ୍କୁଲ ଯାଉଥିଲି, ସ୍କୁଲରେ ଏମିତି ଚୁଡ଼ା ଭୋଗ ଦିଅନ୍ତି, ମୁଁ ବି ସେଇଠି ବହୁତ ଖାଇଛି। ତ ଆଜି ବି ଆସିକି ଏଠି ମୋର ପିଲାବେଳ କଥା ମନେ ପଡ଼ିଗଲା। ଆପଣମାନେ ବି କେବେ କେବେ ଥରେ ଅଧେ ସ୍କୁଲକୁ ଯାଆନ୍ତୁ, ଆଉ ସ୍କୁଲରେ ପିଲାମାନଙ୍କ ସହ ମିଶିକି ପୂଜା କରନ୍ତୁ, ସେଠି ଟିକେ ଭୋଗ ଖାଆନ୍ତୁ, ଆଉ ଭଲ ଲାଗିବ ନିଶ୍ଚିତ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗଣପତି ବାବା, ଜୟ ଶ୍ରୀ ଗଣେଶ।